ମଙ୍ଗଳପୁରଠାରେ ପ୍ରଭୁ ଶନିଶ୍ଚରଙ୍କ ବାର୍ଷିକ ପୂଜାର ପ୍ରଥମ ପାଳି ପୂଜା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ସର୍ବପୁରାତନ ଶନି ମନ୍ଦିରରେ ଚଳିତ ବର୍ଷ ହେବାକୁ ଥିବା ଶନିଶ୍ଚର ଯଜ୍ଞର ପାଞ୍ଚ ପାଳି ମଧ୍ୟରୁ ପ୍ରଥମ ପାଳି ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 70 ବର୍ଷର ଏହି ଶନିଶ୍ଚର ମନ୍ଦିର ଏକ ପୁରାତନ ମନ୍ଦିର ହୋଇଥିବାରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଥାଏ। ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯାହା ଭକ୍ତମାନଙ୍କ ଅନେକ ମନୋଭୀଷ୍ଟ ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଆସନ୍ତା ମେ ମାସ 11 ତାରିଖ ଦିନ ମଙ୍ଗଳପୁରଠାରେ ଏହାର ପୂର୍ଣ୍ଣାହୁତି ଯଜ୍ଞ ସମାପନ ହେବ। ଏହି ଅବସରରେ ସମସ୍ତ ଭକ୍ତମାନଙ୍କୁ ପ୍ରଭୁ ଶନିଦେବଙ୍କ ସାନ୍ନିଧ୍ୟ ପ୍ରାପ୍ତି ନିମନ୍ତେ ଭକ୍ତମାନଙ୍କୁ ଯୋଗଦାନ କରିବା ପାଇଁ ମନ୍ଦିର କମିଟିର ବରିଷ୍ଠ ସଦସ୍ୟ ନିରଞ୍ଜନ ଘଡ଼େଇ ସୂଚନା ଦେଇଛନ୍ତି। ନିରଞ୍ଜନ ଘଡ଼େଇ, ମଙ୍ଗଳପୁର ଶନିଶ୍ଚର କମିଟିର ଜଣେ ସଦସ୍ୟ। ଆମର ଏଠି ଜୟ ଶନିଶ୍ଚର ଯେଉଁ ମେଳା ଆଜି ଏପ୍ରିଲ 13 ତାରିଖରେ ଆରମ୍ଭ ହେଉଛି ଏବଂ ମେ 11 ତାରିଖ ଦିନ ତା'ର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ସମାପନ କରାଯିବ। ଏହି ସମାପନ ଉତ୍ସବକୁ ଅଗଣିତ ଭକ୍ତମାନଙ୍କୁ ଆମେ ସପ୍ରେମେ ନିମନ୍ତ୍ରଣ କରୁଛୁ। ବହୁ ସଂଖ୍ୟାରେ ଆସି ଆମ ଏ ମନ୍ଦିରରେ, ଆନନ୍ଦପୁରର ସର୍ବପୁରାତନ ମନ୍ଦିରରେ ଯୋଗ ଦାନ କରି ଆମମାନଙ୍କୁ ଉତ୍ସାହିତ କରିବେ। ମୁଁ ପଣ୍ଡିତ ବିନୋଦ ବିହାରୀ ପଣ୍ଡା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମ ମଙ୍ଗଳପୁର ଗ୍ରାମରେ ଦୀର୍ଘ 70 ବର୍ଷ ହେଲା ଶନିଶ୍ଚର ଯଜ୍ଞ ସହିତ ମେଳା ମଧ୍ୟ ଅନୁଷ୍ଠିତ ହେଉଛି, ଯେ କି ଆମ ଗ୍ରାମ ତଥା ପଡ଼ୋଶୀ ଗ୍ରାମରୁ ଅନେକ ଭକ୍ତମାନେ ଆସି ଏଇ ନବଗ୍ରହ ଶନିଙ୍କ ନିକଟରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୁଅନ୍ତି ଏବଂ ଆମର ନବଗ୍ରହ ଭିତରୁ ଯେଉଁ ଶ୍ରେଷ୍ଠ ଶନି ମହାଗ୍ରହ ବୋଲି ଆଖ୍ୟା ପାଇଛନ୍ତି, ସେଇ ଶନିଶ୍ଚର ବାବା ଶନିଶ୍ଚର ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି ଏବଂ ସମସ୍ତଙ୍କର ମନୋକାମନା ମଧ୍ୟ ପୂର୍ଣ୍ଣ ହେଉଛି। ଯାହା ହେଉ, ଏହା ଏକ ଗୌରବର ବିଷୟ ଯେ ମୁଁ ମଧ୍ୟ ଦୀର୍ଘ 10-15 ବର୍ଷ ହେଲା ଏହି ଅନୁଷ୍ଠାନରେ ମଧ୍ୟ କାମ କରୁଛି, ଯେ କି ଜଗନ୍ନାଥଙ୍କର ସେବା ସହିତ ବାବା ଶନିଶ୍ଚରଙ୍କର ସେବା ମଧ୍ୟ କରୁଛି। ଏହି ପଡ଼ୋଶୀମାନଙ୍କର ସର୍ବାରିଷ୍ଟ ଦୁଃଖ ଦୁର୍ଦଶା ମୋଚନ କରାଇବା ପାଇଁ ମୁଁ ଶନିଙ୍କ ନିକଟରେ ନିବେଦନ ପ୍ରାର୍ଥନା କରୁଛି ଯେ କି 11 ତାରିଖ ଦିନ ଆମର, ମେ 11 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଆସି ବାବା ଶନିଶ୍ଚରଙ୍କର ଆଶୀର୍ବାଦ ଭିକ୍ଷା ଗ୍ରହଣ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରିବା ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ତେଣୁ ମନ୍ଦିର ପୂଜା କମିଟିର ମୁଖ୍ୟ ପୂଜକ ପଣ୍ଡିତ ବିନୋଦ ବିହାରୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ ଏକ ମାସ ଧରି ସଂକଳ୍ପଧାରୀଙ୍କ ପାଇଁ ସମ୍ପୂର୍ଣ୍ଣ ପୂଜାର ସୁବନ୍ଦୋବସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଏସ୍ ଲାଇଭ୍।